ଆଜ୍ଞା ନମସ୍କାର। ଥରେ ମୋର ଜଣେ ବନ୍ଧୁ ଦେଖାହେଲେ। ସେ କିନ୍ତୁ ବନ୍ଧୁ ଜଣକ ପେଟେ ଖଣ୍ଡେ ବୋଧେ ମଦ ପିଇ ଦେଇଛନ୍ତି। ସେ ଆସି ଦେଖା ହେଇଗଲେ, କହିଲେ ଭାଇ ମୋତେ ଗୋଟେ ଆଧ୍ୟାତ୍ମିକ କଥାଟେ ଶୁଣାଅ। ଆରେ ଭାଇ ତ ମଦ ପେଟେ ପିଇ ଦେଇଛୁ କିନ୍ତୁ ମୋତେ ଛାଡ଼ିଲାନି ଆଉ। କହିଲା ନା ତମକୁ ଯାହାହେଲେ ଗୋଟେ ଆଧ୍ୟାତ୍ମିକ କଥା କହିବାକୁ ପଡ଼ିବ। ମୁଁ କହିଲି ତାହେଲେ ବନ୍ଧୁ ଗୋଟେ ଶୁଣୁ, କହିପାରିବୁ ଯେଉଁ ମଦ ପିଇଛୁ ମଦ କେମିତି ଜନ୍ମ ହେଇଥିଲା? ନା ନାଇଁ ମୁଁ ଜାଣିନି, ମୋତେ ସେଇ କଥାଟା କୁହ। ଆଜ୍ଞା ସେ ବନ୍ଧୁକୁ ମୁଁ କ'ଣ ବୁଝେଇଲି ସେଇ କଥା ହିଁ ଆପଣଙ୍କୁ ମୁଁ କହୁଛି। ଥରେ ମାଳ ଅଞ୍ଚଳରେ ମହୁଲ ଗଛ ଭର୍ତ୍ତି ଥିବା ଗୋଟିଏ ଜଙ୍ଗଲରେ ସେଠାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ କିଛି ମହୁଲ ଫୁଲ ସଂଗ୍ରହ କରି ଗୋଟେ ବିରାଟ ହଣ୍ଡାରେ ତାକୁ ପକାଇ ତଳେ ନିଆଁ ଜାଳୁଛନ୍ତି। କାହିଁକିନା ସେଥିରେ ରାନ୍ଧିଲେ ଗୋଟେ ପ୍ରକାର ଭଲ ବାସ୍ନା ହୁଏ। କିନ୍ତୁ ସେଇ ଜଙ୍ଗଲ ଭିତରେ ଗୋଟିଏ ଗଛରେ କୋଇଲିଟିଏ ବସିଥିଲା। ତାକୁ ଆସି ଗୋଟେ ବାଘଟିଏ ଦେଖିଲା। ପ୍ରତିଦିନ ବାଘଟି ସେ କୋଇଲିକି ନିରେଖି ଚାହୁଁଥାଏ। କୋଇଲି ଦିନେ ପଚାରିଲା ବାଘକୁ, ଭାଇ ମୋତେ କାହିଁ ଏମିତି ତମେ ଚାହୁଁଛ? ମୁଁ ତ ଉପରେ ଅଛି। ନା ମୁଁ ତମ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବା ପାଇଁ ଚାହୁଁଛି। ତମେ ମୋ ସାଙ୍ଗରେ ବନ୍ଧୁ ହେବ, ଠିକ୍ ଅଛି, କିନ୍ତୁ ବନ୍ଧୁ ବନ୍ଧୁ ଭଳିଆ ହିଁ ରହିବାକୁ ପଡ଼ିବ। ୟାଙ୍କର ବନ୍ଧୁତ୍ୱ ଦେଖିକି ଥରେ ଗୋଟିଏ ଘୁଷୁରୀ ମଧ୍ୟ ଆସି ଜୁଟିଲା, କହିଲା ଭାଇ ମୁଁ ଟିକେ ତମ ସାଙ୍ଗରେ ସାଙ୍ଗ ହେବି। ସେଦିନଠୁ 3 ଜଣ ଯାକ ସାଙ୍ଗ ହେଇଗଲେ, କୋଇଲି, ବାଘ ଆଉ ଘୁଷୁରୀ। ଦିନେ ଆଦିବାସୀ ଲୋକମାନେ ଯେଉଁଠି ମହୁଲ ରାନ୍ଧୁଥିଲେ ସେଇ ଡାଳରେ ବସିଥିଲା କୋଇଲି। କୋଇଲି ଦେଖିଲା ଯେ କ'ଣ ରନ୍ଧା ହେଉଛି। ହଠାତ୍ ଅନୁ ଅନୁ ସେ କୌଣସି ପ୍ରକାରେ ସେ ହଣ୍ଡା ଭିତରୁ ଗଳି ପଡ଼ିଲା ଏବଂ କୋଇଲିଟି ସେଠି ମରିଗଲା। ୟାକୁ ଦୂରରେ ଦେଖୁଥିଲା ବାଘଟି। ସେ କହିଲା ହା ସାଙ୍ଗଟା ବିଚାରା ମରିଗଲା। ତେଣୁ ସେ ବାଘ ଦେଖିଲା ଯେ ନାଇଁ ମୋ ସାଙ୍ଗଟା ମରିଗଲା ମାନେ ମୁଁ ଆଉ କାହିଁକି ଜୀବନ ରଖିବି। ସେ ହଣ୍ଡା ଭିତରକୁ ସେ ବି ଡେଇଁ ପଡ଼ିଲା। ତା ପଛରେ ଆସିଥିଲା ଘୁଷୁରୀ। ସେ ହେଲା କ'ଣ 2 ଜଣ ଯାକ ସାଙ୍ଗ ମରିଗଲେ? ସେ ଥିଲା ସେ ହଣ୍ଡା ଭିତରକୁ ସେ ମଧ୍ୟ ମରିଗଲା ଏବଂ 3 ଜଣ ଯାକ ତା ଦେହରେ ମରିଗଲେ। ମଦର ଯେଉଁ ମହୁଲ ଫୁଲର ଯେଉଁ ମଦ ସେ ସବୁ ଫେଣ୍ଟି ହେଇକି ସବୁ ଏକକାଳୀନ ଗୋଟେ ମଦ ତିଆରି ଭଳିଆ ଗୋଟେ ହେଇଗଲା ଏବଂ ସେ ଗୋଟେ ଅଲଗା ଟାଇପ୍ର ବାସ୍ନା ଗୋଟେ ହେଲା। ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାକୁ ବସେଇଥିଲେ ସେ ଦେଖିଲେ ତ କ'ଣ ବଢ଼ିଆ ଟେଷ୍ଟ ହେଇଛି। ସେ ଯାହା ହଉ ସେଥିରୁ ମୁନ୍ଦିଏ ମୁନ୍ଦିଏ ପିଇଲେ। ବାବୁରେ ତୁ ଯେଉଁ ମଦଟି ପିଇଛୁ ପ୍ରଥମେ ପିଇଲା ବେଳେ ଭଲ ବାସ୍ନା ଲାଗିବ, ଯେଉଁଟାକି ପ୍ରଥମେ ଆସିବେ ସେ କୋଇଲି, କାହିଁକିନା କୋଇଲିଟା ତା ଦେହରେ ପଡ଼ିଥିଲା ନା, କୋଇଲି ଭଳିଆ ବାସ୍ନା ଆସିଲା। ଆଉ ତାପରେ କିଛି ସମୟ ପରେ ବାଘ, ତମର ଚେହେରାଟା ପୁରା ବାଘ ଭଳିଆ ହେଇଯିବ। ୟାକୁ ବାଡ଼େଇବି ତାକୁ ବାଡ଼େଇବି ତାକୁ ବାଡ଼େଇବି ୟାକୁ ବାଡ଼େଇବି, ଯେମିତି ମଦ ନିଶା କମିଯିବ। ତାପରେ ତ ଘୁଷୁରୀ ଅବସ୍ଥା, ଆଉ ଆପଣ ତ ଜାଣିଥିବେ, ଆଉ କ'ଣ ଅଧିକା କହିବି। ସତ ହେଉ ଆଜ୍ଞା ମିଛ ଏହି କଥା, ମଦ୍ୟର ଜନ୍ମ କାହାଣୀ, ଆଗମ ନିଗମ ବାସ୍ତବରେ ଏହା ଏକଥା ଅଛି ପ୍ରମାଣୀ। ଜୟ ଜଗନ୍ନାଥ।